ହ୍ୟାଲୋ ଗାଇଜ୍ ୱେଲ୍କମ୍ ଟୁ ମାଇ କ୍ଲାସ୍ ଆଜି ଏହି କ୍ଲାସ୍ରେ ଦଶମ ଶ୍ରେଣୀ ବିଜୟ ଗଣିତର ତୃତୀୟ ଚାପ୍ଟର ସମାନ୍ତର ପ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ବନ୍ଧରେ ଆମେ ଆଲୋଚନା କରିବା ଏଥିରେ ମୁଁ ତୁମମାନଙ୍କ ପାଇଁ ରଖିଛି ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପରବର୍ତ୍ତୀ ସୂତ୍ର ସମୂହକୁ ରଖିଛି ପ୍ରଥମେ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ତାପରେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ପରେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ପରେ ଏହିଭଳି ଆହୁରି ଅନେକ ସୂତ୍ର ଆମେ ନିଗମନ କରିବା ଆସ ପିଲାଏ ଦେଖିବା ପ୍ରଥମେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ଠିକ୍ ଅଛି ପିଲାଏ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ବା ଯୋଗଫଫଳ ନିର୍ଣ୍ଣୟ ଆମେ କିଭଳି ନିର୍ଣ୍ଣୟ କରିବା ଏହାକୁ ଧରିବା ପିଲା ଲେଟ୍ ଏସ୍ଏନ୍ ଇଜ୍ ଇକ୍ୱାଲ ଟୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ ଏଇଭଳି ପିଲାଏ ଲେଖିପାରିବା ଦେଖିପାରୁଛେ ନା ଠିକ୍ ଅଛି ପିଲାଏ କହିଲ ଏହି ଯେଉଁ ସଂଖ୍ୟାର ଅନୁକ୍ରମଟି ରହିଛି ବା ପ୍ରଗତି ରହିଛି ଏହାର ପ୍ରତ୍ୟେକ ଦୁଇଟି କ୍ରମିକ ପଦ ମଧ୍ୟରେ ଅନ୍ତର କେତେ ରହିଛି ଏକ ରହିଛି ବୁଝିପାରୁଛ ନା ତେଣୁ ଏହା ଏକ ସମାନ୍ତର ପ୍ରଗତିରେ ରହିଛି ସମାନ୍ତର ପ୍ରଗତିରେ ପ୍ରଥମ ଏନ୍ସଙ୍ଗ ପଦର ଯୋଗଫଳର ସୂତ୍ର ଏସ୍ଏନ୍ର ସୂତ୍ର ଆମେ ଜାଣିଛେ ତେଣୁ ଆମେ ଏଠି ଏସ୍ଏନ୍ର ସୂତ୍ର ପକାଇ ପାରିବା ଆମେ ଏଠାରେ ଏପିର ପ୍ରଥମ ପଦ କେତେ ରହିଛି ୱାନ୍ ଶେଷ ପଦ କେତେ ରହିଛି ପିଲାଏ ନା ଏନ୍ ରହିଛି ଏବଂ ପଦ ସଂଖ୍ୟା ମଧ୍ୟ ଏନ୍ ରହିଛି ପଦ ସଂଖ୍ୟା କେତେ ରହିଛି ମଧ୍ୟ ଏନ୍ ଟି ରହିଛି ଏକ ଦୁଇ ତିନି ଚାରି ଏମିତି ଏନ୍ ସଂଖ୍ୟକ ପଦ କଥା ଆମେ କହିଛେ ତେଣୁ ବର୍ତ୍ତମାନ ଏହା ସୂତ୍ର ଆମେ ପିଲାଏ କ'ଣ ଲେଖିବା ଆମେ ଜାଣିଛେ ଏନ୍ ବାଇ ଟୁ ଓଲ୍ ଇନ୍ ଟୁ ଏ ପ୍ଲସ୍ ଏଲ୍

ଯେମିତି ଏକ ଠାରୁ ପ୍ରଥମ କୋଡ଼ିଏଟି ଗଣନ ସଂଖ୍ୟାର ସମଷ୍ଟି ମୁଁ କୁହାଗଲା ତାମାନେ ଏନ୍ ସ୍ଥାନରେ କେତେ ରହିଛି ଏଠି ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟାର ସମଷ୍ଟି ବେଳେ ଆମର ସୂତ୍ର ଥିଲା କ'ଣ ଏନ୍ ହୋଲି ଟୁ ଏନ୍ ପ୍ଲସ୍ ୱାନ୍ ବାଇ ଟୁ ପ୍ରଥମ ଏନ୍ ସଂଖ୍ୟକ ପାଇଁ ତେଣୁ ପ୍ରଥମ କୋଡ଼ିଏଟି ପଦର ଯୋଗଫଳ ପାଇଁ ଆମେ କ'ଣ କରିବା ଏନ୍ ସ୍ଥାନରେ କୋଡ଼ିଏ ଲେଖିବା ତେଣୁ ଏଠି କେତେ ଲେଖିବା ପିଲା କୁହ କୋଡ଼ିଏ ଗୁଣନ କୋଡ଼ିଏ ଯୁକ୍ତ ଏକ ବିଭକ୍ତକ ଦୁଇ ତମ କୋଡ଼ିଏ ଗୁଣନ ଏକୋଇଶ ବିଭକ୍ତକ ଦୁଇ ଆମେ ଏମିତି କାଟିଲେ ଦଶ ହେବ କେତେ ହେଲା ପିଲା ଦୁଇଶହ ଦଶ ଏହିଭଳି ଆଉ ଏକ କହିଲ ପିଲାଏ ଏକ ଠାରୁ ଶହେ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିକୁ ପ୍ରଥମ ଶହେଟି ଗଣନ ସଂଖ୍ୟାର ସମଷ୍ଟିକୁ ଆମେ କେତେ ସହଜରେ ନିର୍ଣ୍ଣୟ କରିପାରିବା କେତେ ଲେଖିପାରିବା ସେଭଳି କୁହ ଶହେ ଗୁଣନ ଶହେ ଯୁକ୍ତ ଏକ ବିଭକ୍ତକ ଦୁଇ ଠିକ୍ ଅଛି ପିଲାଏ ବର୍ତ୍ତମାନ ଏହାକୁଟି ସରଳ କରିଦିଅ ଶହେ ଗୁଣନ ଶହେ ଏକ ବିଭକ୍ତକ ଦୁଇ ଦୁଇ କାଟିଲେ ପଚାଶ ହେଲା ବର୍ତ୍ତମାନ କେତେ ହେଲା ପିଲା ଗୁଣିଦେଲେ ପାଞ୍ଚ ହଜାର ପଚାଶ ଏତିକି ଆମେ ଲେଖିପାରିବା ତାହେଲେ ବର୍ତ୍ତମାନ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ତାକୁ ଆମେ ବିଭିନ୍ନ ସ୍ଥଳରେ ପ୍ରୟୋଗ କରିପାରିବା ବର୍ତ୍ତମାନ ଦ୍ୱିତୀୟ ସୂତ୍ରକୁ ଯିବା ଠିକ ଅଛି କ'ଣ ଲେଖିବା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କ'ଣ ନିର୍ଣ୍ଣୟ କଲେ ବା କରିବା ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ଠିକ୍ ଅଛି ବିଲେ ହଁ ଦେଖ ଏହାକୁ ମଧ୍ୟ ଆମେ ଲେଖିବା କିଭଳି ଲେଖିବା କୁହ ଲେଟ୍ ଆମେ ଏସ ଧନ୍ୟବାଦ ଲେଟ୍ ଏସଏନ୍ ଇଜ୍ ଇକ୍ୱାଲ ଟୁ ଆମେ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା ଟିକେ ଟିକେ କହିଲ ଏକେ ତାପରେ ଦ୍ୱିତୀୟ ভ পাঁচ সাত এমতি আমি গেলে প্রথম এনতম পদটি এর এনতম পদটি কেত হব জি নিশ্চিত রূপে টু এ মাইনস ওয়ান হব যদি নজা পাব এর এনতম পদ তুমি কেমি কিভাবে নির্ণয় কর না দেখ এটি একপি রাছি না নাই তাহলে এটি এপি র কথম পদ এ রয়েছে ওয়ান সাধারণ অন্তর

ଟୁ ଏନ୍ ମାଇନସ୍ ଟୁ ତାହେଲେ ଏହାକୁ ସଡ଼କଲେ କେତେ ହେଲେ ପିଲା ଟୁ ଏନ୍ ମାଇନାସ୍ ୱାନ୍ ବୁଝିପାରିଲ ତେଣୁ ଏଇ ସିରିଜ୍ର ଏନ୍ ତମ ପଦଟି ହେଉଛି କେତେ ଟୁ ଏନ୍ ମାଇନାସ୍ ୱାନ୍ ଠିକ୍ ଅଛି ଆମେ କଣ୍ଟେନ କରୁଥିଲେ ପ୍ରଥମ ଏନ୍ ସଂଖ୍ୟକ ଅଜୁମ ଗଣ ସଂଖ୍ୟାର ସମଷ୍ଟି ବେଳେ ଆମକୁ ଟିଏନ୍ ବା ଏହାର ଏନ୍ ତମ ପଦଟି ହେଲା ଟୁ ଏନ୍ ମାଇନାସ୍ ୱାନ୍ ତାହେଲେ ବର୍ତ୍ତମାନ ଆମେ ଏହାକୁ ଏପିର ସୂତ୍ର ଅନୁଯାୟୀ ସ୍ଥାପନ କରିବା ତାହେଲେ

जो तो बात में बिल्कुल अनुसार बात कितने के पे कह एन n टू होल इन टू टू एन ठीक अच्छे बर्तमान देखो टू टू को आम बात n स्क्र ताले, हमें बर्तमान कौन सूत्र पाइले सनाप हो टू एन माइनस वीज इक्वल टू पाई को कमिटे लिखा चनाई व्लस नहीं प्लस फाइव प्लस डट डॉट टू एन

ପଚିଶଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେବ କେତେ ନା ପଚିଶର ସ୍କୋୟାର ସେମାନେ ଛଅଶହ ପଚିଶ ବୁଝିପାରିଲ ନା ପିଲାଏ ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣସଂଖ୍ୟାର ସମଷ୍ଟି କେତେ ହେଲା ପିଲା ନା ଏନ୍ ସ୍କ୍ୱେୟାର ଠିକ୍ ଅଛି ପରବର୍ତ୍ତୀ ସମସ୍ୟାକୁ ଯିବା ଠିକ୍ ଅଛି ତାହେଲେ ବର୍ତ୍ତମାନ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି

অল ইনটু উভয় পদু রামে দুই কমন নেজে পে এড কতে হবা 1+n তলে 22 ক বাদ দেলে আমি ঠিক সাজাই দে এন ইনটু এন+1 ঠিক আছে ভাই বৰ্তমানে সূত্র কোন পাইলে কোন পাইলে সামেশন অফ 2n ইয়া অর্থ 2 + 4 + 6 + এই ভলি + 2n ইজ ইকুয়াল টু কতে হলা না n ইনটু n+1 তাই পেলি বিলে ବର୍ତ୍ତମାନ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଲା କେତେ ଏନ୍ ହୋଲ୍ ଇନ୍ ଟୁ ଏନ୍ ପ୍ଲସ୍ ୱାନ୍ ତାହେଲେ ସେଇଭଳି ଚିନ୍ତା କଲ ଆମେ ବର୍ତ୍ତମାନ ଏକ୍ଜାମ୍ପଲ ଦେବା ଠିକ୍ ଅଛି କ'ଣ ଦେବା ମନେ କର ଦୁଇ ଚାରି ଛଅ ଆଠ ଦଶ ବାର ଚଉଦ ଷୋହଳ ଅଠର କୋଡ଼ିଏ ହେଲା ଅଠର କୋଡ଼ିଏ এইভাবে লিখল পিলে এ দেখ তাহলে কতোটি হলে কহিল প্রথম কতোটি যুগ্ম গণসংখ্যা ষষ্টি হয়েছে এক দুই তিন চার পাঁচ সাত আট নশ এইভাবে কোণ গণি না আমি পদ সংখ্যা নির্ণয় করি তোমার সূত্র কম অদ সংখ্যা এন ইজ ইকাল টু এল এ বাই ডি ওয়ান এই সূত্র পকাই দিয়ে পদ সংখ্যা নির্ণয় করে দেব এটি শেষ পদ রয়েছে প্রথম পদ দুই বিভক্তক সাধারণ অন্তর দুই প্লসান ত' কোঁড দুই হ'ল অঠৰ অল ন ন যুক্ত এক কেতিয়া দশ ঠিক বৰ্তমান আমি জানিলে পিলে আমাৰ কিভৰি দশটি পদ এই ৰ ঠিক আছে ত'লে বৰ্তমান আমি কাম কৰিবা প্ৰথম দশটি যুগ্ম গণনাৰ সমষ্টিটো অৰ্থাৎ এতিয়া এন স্থান ৰা দশ ঠিক দশটি পদ ৰ আমাৰ সূত্ৰ ক'ত ৰ এন ইণ্টু এন প্লছ ওৱান ଦଶ ଗୁଣନ ଦଶ ଯୁକ୍ତ ଏକ ସମାନ ଦଶ ଗୁଣନ ଏଗାର ତାହେଲେ ପ୍ରଥମ ଦଶଟି ଯୁଗ୍ମ ଗଣନ ସଂଖ୍ୟାର ସମସ୍ୟା ହେଲା କେତେ ପିଲା ଏଗାର ଦଶ ଶହେ ଦଶ ଏତିକି ଲେଖିପାରିବା ଏଇଭଳି ଆମେ ସବୁ ପ୍ରାକ୍ଟିସ୍ ବା ଆପ୍ଲାଏ କରିପାରିବା ପ୍ରୟୋଗ ଦୈନନ୍ଦିନ ଜୀବନ କରିପାରିବା ପରେ ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଏ ହେଉଛି ପିଲା ଆମର ଡିଫରେନ୍ସ ଫର୍ମୁଲା ବା ଅନ୍ତର ସୂତ୍ର ଅନ୍ତର সূত্র কিভাবে আমি করছে দেখ পিলাই মনে করি তো এইভাবে কুচি এক দুই মাইনস এক তিন আমি এইভাবে পরিমাণ সংখ্যা বা দুটি ভগ্ন সংখ্যার বিয়োগ কিভাবে করলে না প্রথমে লস আগে নেত লস আক হরে হরি তা লভরে গুণলে কেতে হচ্ছিল এবং পুঁ লস আ্বিতীয় হরে হরি তা লবের গুণলে কেত ঠিক আছে তাহলে আমি কে ওয়ান বাই টু ইন্টু থ্রি পিলা

ଏହି ସମାଚାର ପ୍ରଗତିର ଦ୍ୱିତୀୟ ଅନୁଶୀଳନର ଆମେ ଅନେକ ସମସ୍ୟା ସମାଧାନ କରିବା ପାଇଁ ବାହାର କରିବା ବା ବ୍ୟବହାର କରିବା ଠିକ୍ ଅଛି ପିଲାଏ ଆମେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଯିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର বৰ্গৰ সমষ্টি নিৰ্ণয় কৰিবা কণ কৰিব বৰ্গৰ সমষ্টি নিৰ্ণয় বুজি পাৰিলে আমি এইবাৰ আমি জানিছো লেট প্ৰথম এন সংখ্যা গণ সংখ্যা জানিছেগুড়িক বৰ্গৰ সমষ্টি তাৰ লেট এই প্ৰথম এন সংখ্যা কোৱা যায় এছ এন ইজ ই ক'ত লিখিবা ৱান স্কেয়াৰ প্লছ টু স্কেয়াৰ প্লছ থ্ৰী স্কেয়াৰ প্লছ ফ'ৰ স্কেয়াৰ প্লছ ড প্লছ এন স্কুৱাৰ আচ্ছা পিলাই ଏହାର ପ୍ରମାଣ ଆମର ଏକାନ୍ତ ପ୍ରୟୋଜନୀୟ ବର୍ତ୍ତମାନ ଆମେ ତାକୁ ପ୍ରମାଣ କରିବା କିଭଳି ଦେଖ ପିଲାଏ ପ୍ରମାଣ କରିବା ଯେତେବେଳେ ତୁମେ ଗୋଟେ ଛୋଟିଆ ଟେକ୍ନିକ୍ କହୁଛି ପିଲାଏ ଯେତେବେଳେ ବର୍ଗ ବା ସ୍କୋୟାର ମାନଙ୍କର ସମଷ୍ଟି କୁହାଯାଇଥିବ ସେତେବେଳେ ଆମେ ଏଇଭଳି ଲେଖିବା ଆମେ ଜାଣୁ କ'ଣ ନା ଆର୍ ପ୍ଲସ୍ ୱାନର ହୋଲ୍ କ୍ୟୁ ମାଇନସ୍ ଆର୍ କ୍ୟୁ ইজ ইকুৱ বা এছ প্লছ ৱানৰ হোল কু মাইনছ এউ যা তুমি নিপাৰিব পিলাই এইভাৱে এক এ প্লছ বি ৰৰ হোল কু মাইনছ অ যে কোনো চূত্ৰ তুমি পকাই পাৰিব কিন্তু এইকেয়াৰ তিয়ে কু নেবা যদি এতিয়া কু থাকিব এই ফাৰ নেব এই টেকনিকটোৱাক আমাৰ ৰখিব পাৰিব দেখ বৰ্তমান পেলাই এ কু মাইনছ বি কু সূত্ৰ আমি ক' জানি ক' জানিছিলে কহ হ

बर्तमान देख प्लस आर माइनस आर बाद पड़ गलांटू समथिंग मैं सही संगे जिस रही है ये आर स्कोय प्लस आर स्कोय प्लस आर स्कोय तीन टा स्क् रही है थ्री आर स्क्र ठीक अच्छे बर्तमान के रहा टू आर प्लस आर प्लस थ्री आर हो तो रहा वन प्लस वन स्क्टा वन देख पे ये सजा दे ठीक अच्छे आर स्क् प्लस आर स्क् प्लस आर स्क् थ्री आर स्क्ला टू आर प्लस आर कैसे थ्री आर वर् स्क्ट रहा ত'লে এই ভৰি আছ হ'ল থ্ৰী আকেয়াৰ প্লছ থ্ৰী আ্লছ ৱান এল এচ এছ কণ আ্ল ৱানৰ হ'ল কু মাইনছ আউ ত'লে বৰ্তমান পিলাই কুহ যদি আ ইজু ওৱান হু ই্লেজ উভয়াইডাক আমি লিখিব বহুত সাইডে লিখিবা আজি ওৱান পকেলে কেতিয়া হ'ব পিলাই কৈ লওক ওৱান প্লছ ওৱানৰ কু মানে কেতিয়াবা টু ৰ কু মাইনছ আগতে ৱানৰ কু সমান থ্ৰী ইণ্টু আকে বা ওৱান স্কেয়াৰ প্লছ থ্ৰী ইণ্টু ওৱান প্লছ ওৱান ঠিক অঁ তগেন আ ইজ ইকুৱালু টু হেলে ইয় এই আকা প্লান থ্ৰী থ্ৰী ৰ কু মাইনছ টু ৰ আ জাগেৰে আমি টু পকাইছো টু কুন থ্ৰী ইণ্টু টু ৰ স্কুৱাৰ প্লছ থ্ৰী ইনচ আ ইজু থ্ৰী হেলে আ ইজ ইজ ইকুৱ

যোগ কৰি দা কণ কৰি দা পূৰা উপৰূ পূৰা এল এচ এছ কু এল এচ সৈতে যোগ কৰা সৈতে যোগ কৰা দেখি পাৰ্চ পিলাই বৰ্তমান যোগ কলে লেফ্ট চাইড দেখ প্লছ টু কু মাইনছ টু কু প্ল্ৰী কু মাইনছ থ্ৰী কুউ প্লছ ফ'ৰ ক্যু মাইনছ ফ'ৰ কুমি প্লছ ফাইভ ক্যু মাইনছ ফাইভ ক্যু এই প্লছ এন কু মাইনছ এন কু এমি সবু বাদ পঢ়ি যাব ৰ ক'ৰ বা লেফ্ট চাইড ৰে নহ'ব এই লিখি দেৱ যোগ কলে ৰ হ'ব এতিয়া এন প্লান হোল কু ৰ মাইনছ ৱান কু ৰা এল এচ এছৰে পেলাই জানি পাৰিলে দেখ এইঠাৰ এই দেখ এই প্ৰথম পদ গুড়িক দেখ সবুগু তিনি গুণ বা উৎপাদক ৰ সবগু তিনি কমন গলে কেতিয়া ৰবিব প্ৰথম পদ ওৱান স্কেয়াৰ প্লছ টু স্কেয়াৰ প্ল্ৰী স্কেয়াৰ প্লছ ফ'ৰ স্কেয়াৰ प्लस डॉट डट प्लस एन स्क्वायर प्रथम पद कोकला द्वितीय पद द्वित पद गुटी जो कर द्वितीय पद थ्री इंटु व् प्लस थ्री इंटु टू प्लस थ्री इंटु थ्री प्लस थ्री इंटु फोर प्लस डड डट प्लस थ्री इंटु एन तेल एन कम गले रेत वा प्लस टू प्लस थ्री प्लस फोर प्लस डड डट प्लस एन है এবং তৃতীয় পদ তৃতীয় পদটি কত রয়েছে না ওয়ান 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 কতটা ওয়ান এমি রয়েছে না এনটা এক রোগফল যা তা কোবা আমি এক গুণি সিয়া গোটিয়ে সংখ্যা কু কি থাক মিশা যায় বা কিটি এটি কতোটি এক যোগ করা না এনটি বা এন সংখ্যা এক যোগ করা তাকু আমি এক গুণন এ লিখি পারিবা ঠিক আছে তাহলে পিল বর্তমান লেফট সাইড সাইডকে সরল করে দেবা হুম

বর্তমান আমি থ্রি এসএন কু এ গোটি পার্শ্ব রক্ষি এ সমস্ত পদক অন্য পশ্ব নিয়ে যা ঠিক আছে পিলা বর্তমানে দেখবা দিস সিম্প থ্রি ইজ টু এপটে এন ওয়ান এ পদটি বাম পার্শ্ব আসিলা মাইনস থ্রি এন ইন্টু এন বাই টু ঠিক আছে এ পদটি

এটা গুণ দেব 2 ওল ইনটু এটা এ প্লস হোল স্কোয়ার পকাই দিও এ স্কোয়ার প্লস টু এ বি প্লস মানে ওয়ান স্কোয়ার মানে এটি রহিলা মাইনস থ্রি এন -2 আচ্ছা এটি যে দুই গুণন কথা এটি আমি বন্ধন শেষ কর দেব এটি যেহেতু লসা কো হরে হরে লবের গুণা যায় এটি হোল গুণন করা এটি গুণন কলে সমান আমি এইদবা পুনি দিয়ক পিলাকে কেকয়াৰ প্লছ ফ'ৰ এন প্লু মাইনছ থ্ৰী এন মাইনছ টু বাই টু এতিয়া প্লছ টু মাইনছ টু পিলাই বাদ পঢ়ি যাব ঠিক আছে কেতিয়া ৰ' পিলাকে দেখ টু এন স্কুৱাৰ প্লছ ফ'ৰ এন মাইনছ থ্ৰী এন ফ'ৰ এন মাইনছ থ্ৰী এন ৰে সৰল কৰি দবা কেতিয়া পিলাকে কৈনিয়ন স্কুৱাৰ ৰ ফোর এন প্লস মাইনস থ্রি এন হলে আহ প্লস এন বাই টু আচ্ছা পিলাই বর্তমান দেখ আমি এই দুইটি পদর এন কমন নেই এন প্রথম কমন হয়েছে এন ইন টু এন

ସିକ୍ସ ଏହା ହିଁ ଆମର ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ପିଲା କେତେ ପାଇଲେ ଏଠି ୱାନ୍ ସ୍କୋୟାର ପ୍ଲସ୍ ଟୁ ସ୍କ୍ୱାର ପ୍ଲସ୍ ଥ୍ରୀ ସ୍କୋୟାର୍ ପ୍ଲସ୍ ଡଟ୍ ଡଟ୍ ପ୍ଲସ୍ ଅପ୍ ଟୁ ଏନ୍ ସ୍କ୍ୱାର ଏହି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଆମେ କ'ଣ ପାଇଲେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ଇଣ୍ଟୁ ଟୁ ଏନ୍ ପ୍ଲସ୍ ୱାନ୍ ବାଇ ସିକ୍ସ ଥ୍ୟାଙ୍କ ୟୁ ପିଲାଏ ତୁମେ ଆଉ ଅନେକ ସୂତ୍ର ଏବଂ ସମାନ୍ତର ପ୍ରଗତି ବା ଏପି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଜାଣିବା ପାଇଁ তুমি মোৰ ইউটিউব চেনেল কুসক্ৰাইব চেয়াৰ লাইক কৰিব পাৰিব থেংক ইউ